ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ଚାଲିଥିବ ବୋଲି ମୋର ଆଶା। ଏବଂ ଆପଣମାନଙ୍କୁ ମଧ୍ୟ ଗଲା ଭିଡ଼ିଓରେ ହେଉ ଏବଂ ତା ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଥିଲି, 1,32,000 ପୋଷ୍ଟ ଖାଲି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କୁ ମାନଙ୍କ ପାଇଁ ତା ପାଇଁ ମଧ୍ୟ ଆପଣଙ୍କୁ କହିଦେଇଥିଲି, ଆପଣମାନେ ଏମିତି ପରିଶ୍ରମ କରନ୍ତୁ। ସମସ୍ତଙ୍କୁ ବି କହିଦେଇଥିଲି। ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ପରିଶ୍ରମ କରୁଥିବେ। ଏବଂ ଆପଣମାନଙ୍କ ପାଇଁ ଖୁସି ଖବର। ଖୁସି ଖବର କ'ଣ? ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି କହିଦେବି। ଏଇ ଭିଡ଼ିଓ କ'ଣ, ଆଉ ତିନିଟା ଭିଡ଼ିଓ, ଆ ପରେ ପଡ଼ିବ ତିନିଟା ଭିଡ଼ିଓ, ଆପଣମାନଙ୍କୁ ହିଁ କହିଦେବି। କାହିଁକି ନା ଆପଣ ଯାହା ବି ଆଶା କରୁଥିଲେ ଯେ ଧୀରେ ଧୀରେ ସେ ପୋଷ୍ଟ ଗୁଡ଼ାକ ମଧ୍ୟ ବାହାରିବାରେ ଲାଗୁଛି ଯେ ବାହାରିଯିବ ବୋଲି, କିନ୍ତୁ ନିଶ୍ଚିତ ଭାବରେ ବାହାରିବ। କାରଣ ଆପଣମାନଙ୍କୁ ପ୍ରୁଫ୍ ସହକାରେ ଦେଖେଇବି। ପ୍ରୁଫ୍ ମାନେ କ'ଣ? ନୋଟିଫିକେସନ୍ ଆସିନି, କିନ୍ତୁ ଯେହେତୁ ମାନେ ଓଡ଼ିଶା ସରକାରଙ୍କ ତରଫରୁ ଧୀରେ ଧୀରେ ନୋଟିଫିକେସନ୍ ଆସୁଛି ଏବଂ କ'ଣ ନା ହେଉଛି ଯେହେତୁ ଆମର ଯେଉଁ ବିଧାନସଭା ଗୃହ ଅଛି, ସେଥିରେ ଯେହେତୁ ମନ୍ତ୍ରୀ ଆମର କ'ଣ ବିଧାୟକ ପଚାରିଥିଲେ ଏବଂ ମନ୍ତ୍ରୀ ତାର ଧୀରେ ଧୀରେ ଉତ୍ତର ଦେଉଛନ୍ତି ଯେ ଦେଖନ୍ତୁ କ'ଣ ରହିଛି ତ ନୋଟିସ୍ ଦେଖନ୍ତୁ। ନୋଟିସ୍ ନୁହଁ, ଗୋଟେ ପେପର କଟିଂଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ରାଜ୍ୟରେ 263 ଆଇଆଇସି ପଦବୀ ଖାଲି ଏବଂ ତଳେ ଆଉ ଗୋଟେ ଦେଖନ୍ତୁ, 956 ଏଏସ୍ଆଇ ମଧ୍ୟ ଫାଙ୍କା ପଡ଼ିଛି। ଏଇଠି ବି ସମସ୍ତେ ଦେଖିପାରୁଥିବେ। ଉଦ୍ବେଗ ପ୍ରକାଶ କଲେ ଗଣେଶ୍ୱର, ତୁରନ୍ତ ପଦବୀ ପୂରଣ ଦାବି। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ମାନେ ଏଇ କୋଶ୍ଚିନ୍ଟା ଯିଏ ବିଧାୟକ ଗଣେଶ୍ୱର ବେହେରା ଗୃହରେ ପଚାରିଛନ୍ତି ଏବଂ ତାର ମଧ୍ୟ ଉତ୍ତର ଦେଇଛନ୍ତି। ଶୀଘ୍ର ଶୀଘ୍ର ମାନେ 2024 ଭିତରେ ଭ୍ୟାକାନ୍ସିଟି ଆସିବା ପାଇଁ ଯାଉଛି। ମାନେ ଆପଣ 99% ଚାନ୍ସ ଧରନ୍ତୁ, 1% ବାକି 2025, କିନ୍ତୁ 99% ଆସିବା ପାଇଁ ଯାଉଛି। ଯେହେତୁ ମୁଁ କାଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ସବୁ ପୋଷ୍ଟ ଡିସେମ୍ବର ଭିତରେ ହିଁ ଆସିବ। ଫାଇନାଲି ଡିସେମ୍ବର ଭିତରେ ହିଁ ଆସିବାକୁ ଯାଉଛି। ଦେଖନ୍ତୁ, ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ପୁଲିସ ବିଭାଗରେ ଅଧିକାରୀ ପଦବୀ ଖାଲି ପଡ଼ୁଥିବା କାରଣ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ସରକାର ଏହାକୁ ଗୁରୁତ୍ୱ ବୁଝନ୍ତୁ। ପଦବୀ ପୂରଣ ସହ ସବ୍ ଇନ୍ସପେକ୍ଟରଙ୍କ ପଦୋନ୍ନତି କ୍ଷେତ୍ରରେ ଯେଉଁ 10 ବର୍ଷିଆ ନୀତି ରହିଛି, ତାହାକୁ କୋହଳ କରିବାକୁ ଶ୍ରୀ ବେହେରା ଦାବି କରିଛନ୍ତି। ମାନେ ଯେତକ ପଦବୀ ଅଛି, ତାକୁ ମଧ୍ୟ ପୂରଣ ହେବ ଏବଂ 10 ବର୍ଷ ନୀତି ଅଛି ଯେଉଁ ଆପଣମାନଙ୍କ ପ୍ରମୋସନ, ତା ପାଇଁ ମଧ୍ୟ ସେ ଗୃହରେ କହିଛନ୍ତି। ଆମର ଯେଉଁ ବିଧାନସଭା ଗୃହ, ଆମର ଯେଉଁ ପ୍ରଶ୍ନକାଳ ହେଉଛି, ସେଇଠି ଗଣେଶ୍ୱର ବେହେରା ନିଜେ ମଧ୍ୟ ପ୍ରଶ୍ନ କରିଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆଜି ଗୃହରେ ଏ ନେଇ ପ୍ରସଙ୍ଗ ଉତ୍ଥାପନ କରି ଶ୍ରୀ ବେହେରା କହିଛନ୍ତି ଯେ ରାଜ୍ୟରେ 1000 ଇନ୍ସପେକ୍ଟର ପଦବୀ ମଧ୍ୟରୁ 263ଟି ଇନ୍ସପେକ୍ଟର ପଦବୀ ଖାଲି ରହିଛି। ସେହିପରି 2746ଟି ଏସ୍ଆଇ ପଦରୁ 996ଟି ଏଏସ୍ଆଇ ପଦ ଖାଲି ରହିଥିବା ବେଳେ 385ଟି ଏଏସ୍ଆଇ ରହିଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଲିସ। ରାଜ୍ୟରେ ବର୍ତ୍ତମାନ 200 ଥାନାରେ ଆଇଆଇସି ନାହାନ୍ତି। ଫଳରେ ତଦନ୍ତ ପ୍ରକ୍ରିୟା ଗୁରୁତର ହେଉଛି। ଧୀରେ ଧୀରେ ମଧ୍ୟ ଦେଖାଯାଉଛି, 2024ରେ ମଧ୍ୟ ସବୁତକ ପୋଷ୍ଟ ଆସିବା ପାଇଁ ଯାଉଛି। ଆପଣମାନେ ତା ପୂର୍ବରୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣ ଭାବିବେ ଯେ ଯେବେ ପୋଷ୍ଟ ବାହାରିବ, ତାର 3 ମାସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିକି କ'ଣ ନା ପୋଷ୍ଟ, ସେଇଟା ଆପଣ ଭାବନ୍ତୁ ନାହିଁ। ଆପଣ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ, ଟେଷ୍ଟ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣମାନେ ସଫଳ ହିଁ ହେବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ସେହିପରି ଏସ୍ ସି ଏସ୍ ଟି ନିର୍ଯାତନା ମାମଲା ଡିଏସ୍ପି ସ୍ତରରେ ଅଧିକାରୀ ତଦନ୍ତ କରୁଥିବାର ବ୍ୟବସ୍ଥା ରହିଥିବା ବେଳେ ରାଜ୍ୟରେ 87 ଡିଏସ୍ପି ପଦ ଖାଲି ପଡ଼ିଛି। ତେଣୁ ସରକାର ତୁରନ୍ତ ଉପରୋକ୍ତ ପଦବୀ ପୂରଣ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ରଖିଛନ୍ତି ଏବଂ ଶ୍ରୀ ଗଣେଶ ବେହେରା ଦାବିଟା ରଖିଛନ୍ତି। ନିଶ୍ଚିତ ଭାବରେ ଆମର ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଜଲ୍ଦି ପୂରଣ ହେବ ବୋଲି। ଆପଣମାନଙ୍କୁ ପୂର୍ବ ଦୁଇଟା ଭିଡ଼ିଓରେ ଆପଣମାନଙ୍କୁ ବି କହିଦେଇଛି, 2024 ଭିତରେ ନିଶ୍ଚିତ ଭାବରେ ଆସିବ। ଏଇଟା ଆପଣ କନଫର୍ମ ହେଇକି ଚାଲନ୍ତୁ ଏବଂ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ହେବ ବୋଲି ମୋର ଆଶା, ବିଶ୍ୱାସ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି, ନମସ୍କାର।